ଠିକ ଏଇଟା ପରେ ଖ୍ରୀଷ୍ଟମାସ ବା ବଡ଼ଦିନ ଧରାବତରଣ କରିବେ ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଘର ସାଜସଜ୍ଜା ଆରମ୍ଭ କଲେଣି ଶ୍ରଦ୍ଧାଳୁ। ବଜାରରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ବଜାରରେ ବିଭିନ୍ନ ସାଜସଜ୍ଜା ସାମଗ୍ରୀର ପସରା ମଧ୍ୟ ବସିଲାଣି। ସାଣ୍ଟାକ୍ଲଜ ଟୋପି ଏକ୍ସମାସ ଟ୍ରିର ଚାହିଦା ସବୁଠୁ ଅଧିକା। ଗ୍ରାହକଙ୍କ ଚାହିଦା ଅନୁଯାୟୀ ବ୍ୟବସାୟୀ ମଧ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। କରୋନା ପାଇଁ ଧୁମଧାମରେ ଉତ୍ସବ ପାଳନ ହେବ ନାହିଁ ସତ, ହେଲେ ଲୋକଙ୍କ ମନରୁ ଉତ୍ସାହ କମିନି। ଚଳିତ ବର୍ଷ ଆକର୍ଷଣରେ ରହିଛି 10,000 ଟଙ୍କିଆ ସାଣ୍ଟାକ୍ଲଜ, ଯେଉଁଥିରେ ସାଣ୍ଟା 3 ଫୁଟ ରହିଥିବା ବେଳେ ଏହା ଡ୍ୟାନ୍ସ ମଧ୍ୟ କରୁଛି। କେବଳ ଡ୍ୟାନ୍ସ ନୁହେଁ, ଜିଙ୍ଗଲ ବେଲ୍ ଗୀତ ମଧ୍ୟ ବାଜୁଛି, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ସବୁଠୁ ଅଧିକ ଗହଳି ଜମୁଛି 1 ନମ୍ବର ହାଟରେ। ହଁ, ସେଲିବ୍ରେସନ୍ ଆମ ଘରେ ସବୁ ବର୍ଷ ହୁଏ, ଆଉ ସବୁ ରେଡ଼ି ଅଛି। ଏଇ ଖ୍ରୀଷ୍ଟମାସ ଟ୍ରି ଆଉ ଅନ୍ୟାନ୍ୟ ଜିନିଷ ସବୁ ରେଡ଼ି, ଆଉ ସବୁ ସଜାସଜି ଅଲରେଡ଼ି ଅଧା ହେଇଗଲାଣି। ଆଉ କିଛି ଏଠୁ ନେଲେ ପୁଣି ସେଗୁଡ଼ା ସବୁ ପୁରା ଫୁଲ୍ କରାଯିବ। ଆଉ ସବୁ ଭଲ ଲାଗୁଛି। ଆଉ ଆଫ୍ଟର କରୋନା ନା 2 ବର୍ଷ ଆମେ ବି ଟିକେ ସାଇଲେଣ୍ଟ ଥିଲୁ, ଏ ବର୍ଷ ଟିକେ ଭଲ ଲାଗୁଛି, ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି ଟିକେ ଭଲରେ ସେଲିବ୍ରେଟ କରିବା ପାଇଁ। ସୋ ୱି ଆର୍ ରିଏଲି ହ୍ୟାପି ଆବାଉଟ୍ ଇଟ୍। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ବିଭିନ୍ନ ସମ୍ପ୍ରଦାୟର ଲୋକେ ମଧ୍ୟ ବଡ଼ଦିନକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ବଡ଼ଦିନକୁ ନେଇ ଉତ୍ସବ ମୁଖର ସହର ବଜାର ହେଉଥିବା ବେଳେ ସଜେଇ ହେଉଛି ଚର୍ଚ୍ଚ। ଚର୍ଚ୍ଚରେ ଯୀଶୁଙ୍କ ଜନ୍ମଦିନ ପାଳନ ହେବ, ହେଲେ ସମାବେଶ ହେବ ନାହିଁ। ଗତବର୍ଷ କୋଭିଡ୍ ପାଇଁ ସବୁ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଭଲ ବେପାର ହେବା ଆଶାରେ ରହିଛନ୍ତି ବ୍ୟବସାୟୀ। ସେଥିପାଇଁ କିଛି ଦିନ ହେଲା ଜମିଛି ବଡ଼ଦିନ ବେପାର। ଅନ୍ୟପଟେ ଘରେ ରହି ବନ୍ଧୁ ପ୍ରିୟଜନଙ୍କ ସହ ଖୁସି ବାଣ୍ଟିବା ସହ ରାଜଧାନୀବାସୀ ପାଳିବେ ବଡ଼ଦିନ। ଆରମ୍ଭ ହେଇନି, ସେଇଭଳି ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, 4-5 ଦିନ ଯିବ ଆସିକି କିଣିବେ ଆଉ। ନା, ଆଇଟମ୍ ତ ସେମ୍, ନୂଆ ଆଇଟମ୍ କିଛି ଆସୁନି, କୋଭିଡ଼ ଯୋଗୁଁ ନୂଆ ଆଇଟମ୍ କିଛି ଆସୁନି। ସେ ଡ୍ରେସ୍ ରହୁଛି, ଷ୍ଟାର୍ ଭେରାଇଟି ରହୁଛି, ଟ୍ରିର ଭେରାଇଟି ଅଛି। ଏ ବର୍ଷ ନୂଆ ଲାଇଟିଂ ଟ୍ରି ଆସିଛି, ଆପଣ ଦେଖିଥିବେ ଲାଇଟିଂ ଟ୍ରି ଆସିଛି 2-3 ଭେରାଇଟି। ସାଣ୍ଟା ଆମର 30 ଟଙ୍କାରୁ ଆରମ୍ଭ ଅଛି, 30 ଟଙ୍କାରେ ଆରମ୍ଭ କରିକି ଲାଷ୍ଟ ଦେଖିଲେ 10,500 ଯାଏଁ ଅଛି ଆଉ। ସେଲିବ୍ରେସନ୍ ମାନେ ଟ୍ରି ତ ଅଛି, ଖ୍ରୀଷ୍ଟମାସ ଟ୍ରି ତ ଅଛି, ତ ସବୁ ତା ପାଇଁ ସେ ଡେକୋରେସନ୍ସ ପାଇଁ ସବୁ ଜିନିଷ ନେବା ପାଇଁ ଆସିଛୁ। ଆଉ ମୋ ପୁଅ ବି ଗୋଟେ ରେଣ୍ଡିୟର ଗୋଟେ ଛୋଟଟେ ନେଇଛି, ଆଉ ସେଟା ଗୋଟେ ମଜା ଲାଗେ। ଖ୍ରୀଷ୍ଟମାସଟା ତ ଗୋଟେ ସମସ୍ତଙ୍କ ଫେଷ୍ଟିଭାଲ, ସମସ୍ତେ ସେଲିବ୍ରେଟ୍ କରନ୍ତି, ଆଣ୍ଡ ଆମେ ଗୋଟେ ସେକ୍ୟୁଲାର କଣ୍ଟ୍ରିରେ ରହୁଛୁ, ସମସ୍ତେ ଏଇଟା ଇଟ୍ ଇଜ୍ ଅ ଫେଷ୍ଟିଭାଲ ୱିଚ୍ ଇଜ୍ ସେଲିବ୍ରେଟେଡ୍ ବାଇ ଅଲ୍ ଇଣ୍ଡିଆନ୍ସ ଅଲ୍ ଓଭର୍ ଦ କଣ୍ଟ୍ରି। ସୋ ଇଟ୍ସ ଅ ଫନ୍ ଫେଷ୍ଟିଭାଲ ଆଣ୍ଡ ୱି ଶୁଡ୍ ଅଲ୍ସୋ ଡୁ ସମ୍ ଚ୍ୟାରିଟି ୱାର୍କ ଡ୍ୟୁରିଙ୍ଗ ଖ୍ରୀଷ୍ଟମାସ ଅଲ୍ସୋ। କଟକଣା ଭିତରେ ବଡ଼ଦିନ ପାଳନ ହେବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା ଚାଲିଥିବା ବେଳେ ପୂର୍ବ ବର୍ଷ ପରି ପାଳନ ହୋଇପାରେ ବଡ଼ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଆର୍କେଷ୍ଟ୍ରା।